ଏମିତିଆ ରାସ୍ତା 3-4 କିଲୋମିଟର ଆପଣଙ୍କୁ ଚଢ଼ିବାକୁ ପଡ଼ିବ ଏଇ ଦୋଭାୟା ପାହାଡ଼ ଦେଇକି। ଇଏ ହେଉଛି ରାସ୍ତା। କାଁ କରିବ, ରାସ୍ତା ଘାଟ ନେଇ ହେବାର ନା ସେ ଜିନିଷଟା, ପଇସା ପତ୍ର ଖାଇକି ଦେଇକି ହେଟା ପଇସା ଖିଆ ଭୋଟ ଆଏ ସେଟା। ଗାଧବାର ବୁଡ଼ବାର ଆମର ପାନ ପବନର କିଛି ସୁବିଧା କରବାନି ସରକାର, ଛୁଆ ପିଲାମାନେ ପାଠ ପଢ଼ି ଯାଉଛନ୍ତି ବି ରାସ୍ତାଘାଟ ବି ନାଇଁ ନ। ଆଠ ବଜେ ଯିଶୁ ଆଉ 4 ବଜେ ଆସୁ। ସ୍କୁଲ ଆରମ୍ଭ ହୁଏ 10ଟାରୁ, ପିଲା ଗାଁରୁ ଯାତ୍ରା ଆରମ୍ଭ କରନ୍ତି 8ଟାରୁ। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।